तिथि बार नक्षत्र को नहीं आह्वान पूर्ण हेबो महाप्रभु श्रीगुंडीचा यात्रा नेत्रोत्सव नवजौवन श्रीगुंडीचा यात्रा पड़ुछि गोटे दिन रे तेणु नीतिकांतिर समय देखि पंडीर हो पारे विलंब रथ टणा केतेबेले हेबो ताकु नहीं सन्देह चलित बर्ष विवादियों स्थित रही तीन रथ सिंहद्वार को जीवा पूर्व रथ निकट को आज्ञामाला विजय नीति को नहीं कारण गोटे दिन में पड़ुछि नेत्रोत्सव नवजौवन दर्शन और श्रीगुंडीचा यात्रा एहाकु नहीं अड़ुआ स्थित उपजी हाथ में दुई दिन कम थिबारु नीतिकांति को नहीं चिंतार पड़ी सेवायत तेज प्रतिवर्ष आज्ञामाला महाप्रभु निकट रुवा बेले चलित बर्ष ता पटिदेव जीवी परिचालना कमिटर सदस्य माधव महापात्र कारण चलित बर्ष तिथि क्षय कारण अणसर नीति तेरह दिन पड़ुछि तेबे जो दिन नेत्रोत्सव से ही दिन नवजौवन दर्शन और श्रीगुंडीचा यात्रा तेणु एत अधिक नीति सुरखुरी करने सह रथयात्रा पूर्वदिन रथ निकट को आज्ञामाला पटिदेव विजय होचा कमिटर सदस्य कहते ଏହାକୁ ତୀବ୍ର ବିରୋଧ କରିଛନ୍ତି ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ପଟିଦିଅଙ୍କଠାରୁ ନୁହେଁ ବରଂ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବିଜୟ ହେବ ବୋଲି ମହାପ୍ରଭୁଙ୍କ ବାଡ଼ଗ୍ରାହୀ କହିଛନ୍ତି 53 ବର୍ଷ ପରେ ଅର୍ଥାତ 1971 ମସିହାରେ ରଥଯାତ୍ରା ବେଳେ ଏଭଳି ତିଥି ପଡ଼ିଥିବାରୁ ଏଥର ସେହି ଆଧାରରେ ହେବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ ତାଙ୍କର ସ୍ପଷ୍ଟ ହେଉଛି ଆଜ୍ଞାମାଳ ହିଁ ପଟିଦିଅଙ୍କ ପାଖରୁ ଆସିଥିଲା ପୂଜା ପଣ୍ଡା ତାଙ୍କର କାଗଜପତ୍ର ଯାହା ଦେଖାଉଛନ୍ତି ଏ କରୁଛନ୍ତି ସେ ବିଷୟ ଅତ୍ୟନ୍ତ ନିହାତି ଦୂର ହୋଇଯିବ କାରଣ ଆପଣ ଜାଣିଥିବେ ଯଦି 71 ମସିହାରେ ସେହି ପୂଜା ପଣ୍ଡା ଥିଲେ ମଧ୍ୟ ଆଣିଥିଲେ ତେଣୁ ଏହି ବାବଦରେ ଦ୍ୱନ୍ଦ୍ୱ ଜମା ରହିବ ନାହିଁ ଅଳ୍ପ ଦିନ ଭିତରେ ଆମେ ତାକୁ ଏଇ ଦ୍ୱନ୍ଦ୍ୱକୁ ଦୂର କରି ଦ୍ୱନ୍ଦ୍ୱ କହିଲେ ହେବନି ଗୋଟେ କଥାବାର୍ତ୍ତା ଚାଲିଛି ଗୋଟେ ଆଲୋଚନା ଚାଲିଛି ଜଗନ୍ନାଥଙ୍କର ଭୋଗ ବହନ ସରିବ ଆଜ୍ଞାମାଳ ସ୍ୱତନ୍ତ୍ର ପୂଜା ପଣ୍ଡା ନେଇ ଜଗନ୍ନାଥ ଆଜ୍ଞାମାଳ ଯିବ ରଥକୁ ଆଣିବାକୁ ମନ୍ଦିର ପାଖକୁ ଜଗନ୍ନାଥ ଆଜ୍ଞାମାଳ ପଟିଦିଅ ଯାଇ ନେଇଛି ନୀତି ପାଇଁ ଏମାନେ ଲଢୁଛନ୍ତି ଶୁଣନ୍ତୁ ଯେମିତି ରଥ ଦୁଇ ଦିନ ଟଣା ହେବ ରଥ ଯେମିତି ଏଥର ଦୁଇ ଦିନ ଟଣା ହେବ ସୂର୍ଯ୍ୟ ଅସ୍ତ ପରେ ଆମେ କାହିଁକି ଟାଣିବା ଆମେ ଉଚିତ ନୁହଁ ଏଥର ଦୁଇ ଦିନ ଟାଇମ୍ ରହିଯାଉଛି ଆମେ ସୂର୍ଯ୍ୟ ଅସ୍ତ ଆଗରୁ ଜଷ୍ଟ ଯେମିତି ଗୋଟେ ନିୟମ ହେଲା ପ୍ରଭୁଙ୍କ ରଥ ଦିହାତ ଟାଣିକି ରଖିଦେବା ପୁଣି ତାହେଲେ ସକାଳୁ ରଥ ଆଣିକି ନେବା 53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି 13 ଦିନରେ ନୀତିକାନ୍ତି ସାରିବା ବହୁ କାଠିକର କାମ ଖଳି ଲାଗି ସାଙ୍ଗକୁ ଘଣା ଲାଗି ଶ୍ରୀମୁଖ ହୋତା ଖଡ଼ି ଲାଗି ବନକ ଲାଗି ଆଦି ନୀତିକାନ୍ତି ରହିଛି ଏହାପରେ ସେନାପଟା ଲାଗି ରହିଛି ଯେତିକି ନୀତିକାନ୍ତି ରହିଛି ତାହା ସରିଲା ବେଳକୁ ଭୋର ହୋଇଯିବ ଯଦି ନୀତି ଠିକ୍ରେ ଚାଲେ ସେନାପଟା ଲାଗି ଶେଷ ହେବା ସକାଳ ପ୍ରାୟ 7ଟାରୁ 8ଟା ହୋଇଯିବ ପରେ ଅନ୍ୟାନ୍ୟ ନୀତିକାନ୍ତି ସରି ପହଣ୍ଡି ହେଲା ବେଳକୁ ଦ୍ୱିପ୍ରହର ହୋଇଯିବ ପହଣ୍ଡି ସାରି ରଥଟଣା ହେଲା ବେଳକୁ ସନ୍ଧ୍ୟା ହୋଇଯିବ ତେଣୁ ତା ପରଦିନ ରଥଟଣା ହେବ ବୋଲି ବିନାୟକ ଦାସ ମହାପାତ୍ର କହିଛନ୍ତି ଅନ୍ୟପଟେ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହ ମହାପ୍ରଭୁଙ୍କ ପରମ୍ପରା କିଭଳି ଉଜ୍ଜୀବିତ ରହିବ ସେ ନେଇ ଭାରତୀୟ ଜନତା ପାର୍ଟି ସରକାର ସମ୍ବେଦନଶୀଳ ରହିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ ସୋମନାଥ କୁଣ୍ଟିଆ 50-53 ବର୍ଷରେ ଗୋଟେ ଏଭଳି ଜିନିଷ ଆସେ କାହିଁକିନା ମହାପ୍ରଭୁଙ୍କର ଅଣସର ଯେଉଁ 13 ଦିନ ପଡ଼ିଛି 15 ଦିନ ପଡ଼ିବା କଥା ତେଣୁକରି ଗୋଟିଏ ଦିନରେ ରଥଯାତ୍ରା ଦିନ ନବଯୌବନ ଉଭା ସବୁ ଗୋଟିଏ ଦିନ ପଡ଼ୁଛି ତେଣୁକରି ସେଦିନ ଯେଉଁ ଆମେ 71 ମସିହାର ନୀତି ନିର୍ଘଣ୍ଟ ଯେଉଁ ହେଇଛି ସେତେବେଳେ ହେଇଥିଲା ଆମେ ବର୍ତ୍ତମାନ ଦେଖିଲେ ସେଇ ଯାହା ଥିଲା ସେ ସମୟରେ ଏଇ ଅବସ୍ଥା ହେବ କାହିଁକିନା ପହଣ୍ଡି 2-3ଟା ବେଳକୁ ପହଣ୍ଡି ଆରମ୍ଭ ହେବ ସମସ୍ତ ଜିନିଷରେ ବିଳମ୍ବ ହେବ ଏବଂ ରଥ ଖାଲି ଛୁଆଁ ହେଇକିରି ଭିଡ଼ା ହେବ ଆଉ ଦ୍ୱିତୀୟ ଦିନ ସମସ୍ତ ରଥ ଚାଲିକିରି ଗୁଣ୍ଡିଚାର ଲାଗିବ ତ ସଂସ୍କୃତି ଐତିହ୍ୟ ପରମ୍ପରା ସଦାବେଳେ ପ୍ରଶାସନ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଭଲ ନିର୍ବାହ କରିବା ପାଇଁ ସରକାର ଚିନ୍ତା କରନ୍ତି ପୂର୍ବ ସରକାର କ'ଣ କରିଥିଲେ ମୁଁ ଆଜି ଆସିବା ପାଇଁ ସେ ଟପିକ ଚାହୁଁନି ତ ମୋ ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ ଐତିହ୍ୟ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖି ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କର ନିର୍ବାହ କରାଯିବ ଏଭଳି ଅଡୁଆ ସ୍ଥିତିରେ ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନରେ ଶେଷ ହେବ ବୋଲି ସେବାୟତମାନେ ମତ ଦେଇଛନ୍ତି ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ନବଯୌବନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଏଥର ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ବି 9 ଦିନରେ ଶେଷ ହେବ 9ମ ଦିନରେ ଶ୍ରୀବିଗ୍ରହ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରିବେ 1971 ମସିହା ରଥଯାତ୍ରା ତଥ୍ୟ ଆଧାରରେ ଚଳିତ ବର୍ଷ ରଥଯାତ୍ରା ହେବାକୁ ଯାଉଛି ତେବେ 1971 ମସିହାରେ କେଉଁ ଆଧାରରେ ରଥଯାତ୍ରା ହୋଇଥିଲା ତାହାର ତଥ୍ୟ ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ
ଉପସ୍ଥାପନ କରିନାହିଁ। ତେଣୁ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ଓ ପରିଚାଳନା କମିଟି ବୈଠକ ବସି ଏ ସମ୍ପର୍କରେ ଆଲୋଚନା କରିବାକୁ ସେବାୟତମାନେ କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ବିକ୍ରମ ପରିଜାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।